ଜ୍ଞାନଟି ସଂସାରରେ ସାର ଅମୂଲ୍ୟ ରତ୍ନ ରତ୍ନଧାର ସପ୍ତାଙ୍ଗେ ଚନ୍ଦ୍ର ସୂର୍ଯ୍ୟ କର୍ମ 12 ତିଥିର ଅଟେ ଧର୍ମ ସାଧି ପାରିଲେ ଏହି ତତ୍ତ୍ୱ ଲଭିବ ପର ମାର୍ଥ ପଥ ଶବ୍ଦ ବ୍ରହ୍ମକୁ ଯେବେ ବାହାରି ଲୟାଙ୍ଗ ସୂତ୍ରେ ଥିବୁ ଧରି ଲାଗିବ ଦିବା ନିଶି କର୍ମ ଅମନ ସୂତ୍ରେ ମନ ଜାଣ ପରମ ଶୁଦ୍ଧ ସେହି ପାଦ ତ୍ରିକୁଟ ଦ୍ୱାରେ ନେଇ ଛନ୍ଦ ଉଠିବ ତ୍ରିବେ ମିହୁ ଜାଣି ଦିଶିବ ରାଜ ଦଣ୍ଡ ପୁଣି ମନ ପବନ ଦେଲେ ଛନ୍ଦି ତ୍ରିଗୁଣ ରଜୁ ଦେବୁ ଛେଦି ଅଜୟ ଗଡ଼ ଦେବ ଜୟ କାହାକୁ ନଥି